ଝାରସୁଗୁଡ଼ା ଜିଲ୍ଲାରେ ଅପପୃଷ୍ଟିର ରାଜୁତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନଗଡ଼ାର ଚିତ୍ର, ମା ଓ ଦୁଇ ଶିଶୁ ଅପପୃଷ୍ଟିର ଶିକାର। ଝାରସୁଗୁଡ଼ା ଜିଲ୍ଲାର ଏହି ଦୃଶ୍ୟକୁ ଦେଖନ୍ତୁ, ଅପପୃଷ୍ଟିର ଶିକାର ମା ଓ ଦୁଇ ଶିଶୁ। ଇଏ ହେଉଛନ୍ତି ଝରଣା ରଣବିଡ଼ା। ଝରଣାଙ୍କର ତିନୋଟି ସନ୍ତାନ, ଜଣେ 7-8 ବର୍ଷର, ଜଣେ 3 ବର୍ଷର ଆଉ ଜଣେ 1.5 ମାସର। ତିନି ଶିଶୁଙ୍କ ମଧ୍ୟରୁ ଦୁଇ ଜଣ ଶିଶୁଙ୍କ ଶରୀର କହୁଛି କେମିତି ଅପପୃଷ୍ଟି ସେମାନଙ୍କୁ ମାଡ଼ି ବସିଛି। ଝରଣାଙ୍କ ରାସନ କାର୍ଡ ହଜିଯାଇଥିବାରୁ ଚାଉଳ ମିଳୁନାହିଁ। ଅନୁମାନ କରନ୍ତୁ କେମିତି ଚଳୁଥିବ ଏହି ପରିବାର, କ'ଣ ଖାଉଥିବେ ଏହି ପିଲାମାନେ। କାରଣ ଏହି ପରିବାରକୁ ରାଜ୍ୟ ସରକାରଙ୍କ ଯୋଜନାରେ ଯେତିକି ଛତୁଆ ଅଣ୍ଡା ଆସୁଛି, ଯୌଥ ପରିବାରରେ ରହୁଥିବା ଅନ୍ୟ ଶିଶୁମାନେ ଖାଉଛନ୍ତି। ତେଣୁ ଝରଣାଙ୍କ ପିଲାମାନଙ୍କୁ ଖାଇବାକୁ ମିଳୁନାହିଁ। ଏକଥା ଜାଣିବା ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଛନ୍ତି ସହାୟତା ଯୋଗାଇବାକୁ। ହେଲେ ଏତିକି କ'ଣ ଯଥେଷ୍ଟ? ଯେତେବେଳେ ଆମେ ତାଙ୍କ ବିଷୟରେ ଜାଣିଲୁ, ଆମର ଇଏ ଆଶା ଦିଦି ଆମକୁ ଜଣାଇଲେ କି ସେ ଆମ ସେ ତେତେଲମାଲ ଅଞ୍ଚଳରେ ଜଣେ ଲେଡ଼ିଜ୍ ଅଛନ୍ତି, ତାଙ୍କର ଛୋଟ ଛୁଆଟେ ଅଛି। ମୋତେ ତାଙ୍କର ଫଟୋ ବି ଦେଖାଇଥିଲେ। ଫଟୋ ଦେଖିଲା ପରେ ମୋତେ ଯେଉଁ ଛୁଆକୁ ଦେଖିଲି, ମୁଁ ତାଙ୍କର ଅବସ୍ଥା ବି ଦେଖିଲି, ବହୁତ ମାନେ ଛୁଆକୁ ଦେଖିବା ଭଳିଆ ତାଙ୍କର ଅବସ୍ଥା ନାହିଁ। ତାଙ୍କ କ୍ଷୀର ଫିର କିଛି ହେଉନି କହିକି ଦିଦି କହିଲେ। ଯେତେବେଳେ ଆମେ ଜାଣିଲୁ, ସେଠୁ ଆମ ପିଲାମାନେ ସମସ୍ତେ ବିଚାର କଲୁ କି ତାଙ୍କ ଘରକୁ ଯାଇକି ଆମେ କିଛି ତାଙ୍କୁ ତାଙ୍କ ଛୁଆ ପ୍ରତି କେମିତି ସେ ମାନେ ସେ ଛୁଆର ଜୀବନ ପ୍ରତି କେମିତି ଆମେ କିଛି ଦେଇପାରିବୁ ତାଙ୍କୁ, ତା ଅପପୃଷ୍ଟିରେ କିଛି ତା'ର କିଛି ହେଉନୁ ବୋଲି ଆମେ ଆସିକି ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲୁ। ଦୁଇ ଜଣ ସ୍ୱାମୀ ଛାଡ଼ି ପଳାଇବା ପରେ ଏବେ ବାପ ଘରେ ପଡ଼ି ରହିଛନ୍ତି ଝରଣା। ଘରେ ରୋଜଗାରିଆ ମଣିଷ କେହି ନାହାନ୍ତି। ଝରଣାଙ୍କ ଶରୀରର ଅଣ୍ଟା ତଳକୁ ଆଉ କୌଣସି ଅଙ୍ଗ ଠିକ୍ ଭାବେ କାମ କରୁନାହିଁ। ଘୁଷୁରି ଘୁଷୁରି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛନ୍ତି। ଏପରି ସ୍ଥିତିରେ ନିଜେ ରୋଜଗାର କରି ପିଲାଙ୍କୁ ଖାଇବାକୁ ଯୋଗାଇବା ସମ୍ଭବ ହେଉନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନଗଡ଼ାର ଏହି ଚିତ୍ର କେଉଁଠି ନା କେଉଁଠି ବିକଳ ସ୍ୱାସ୍ଥ୍ୟସେବାର ଏବଂ ରାଜ୍ୟ ସରକାରଙ୍କ ଯୋଜନାକୁ ଉପହାସ କରୁଛି। ସେଇଟା ଆମେ ଦେଖିଲୁ, ଖବର ପାଇଲୁ ଆଶା ଦିଦିଙ୍କ ଠାରୁ, ଆଉ ଆମେ ଆସିଥିଲୁ କାଲି ଦେଖିବା ପାଇଁ, ଦେଖିକି ଗଲୁ। ତା'ପରେ ତାଙ୍କର ବହୁତ ଅସୁବିଧା ଅଛି ସାର୍, ଖାଇବା ପିଇବା, ତାଙ୍କ ଛୁଆ ବି ତାଙ୍କ ଅଣ୍ଟା ବି ଟିକେ କାମ କରୁନି। ତ ସାର୍ ଆମେ ଭାବିଲୁ, ଆମେ ସଂଗଠନ କଥା ହେଇକି ଭାବିଲୁ ତାଙ୍କ ପାଇଁ 3 ମାସ କ୍ଷୀର, 3 ମାସ ପର୍ଯ୍ୟନ୍ତ ଛୁଆକୁ ପ୍ରତ୍ୟେକ ଦିନ କ୍ଷୀର ଦେବା ପାଇଁ ଆମେ ଗୋଟେ ଇଏ କରିଲୁ। ଆଉ ତା'ପରେ ଔଷଧପତ୍ର ଫଳମୂଳ ଯେତେ ଯେତେ ହେଇପାରିବ ସାର୍ ଆମ ଆଡ଼ୁ ସଂଗଠନ ତରଫରୁ ଆମେ ତାହା କରିବୁ। 2021 ମସିହାରେ ବିଧାନସଭାରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ରଖିଥିବା ଉତ୍ତର ଅନୁସାରେ ରାଜ୍ୟରେ 452 ଜଣ ଅତିଶୟ ପୁଷ୍ଟିହୀନ ଶିଶୁ ଅଛନ୍ତି। ଯଦି ଜିଲ୍ଲାବାରି ଆମେ ଦେଖିବା, ତେବେ ନବରଙ୍ଗପୁରରେ ଏହି ସଂଖ୍ୟା ରହିଛି ସର୍ବାଧିକ। ନବରଙ୍ଗପୁରରେ 57 ଜଣ ଅତିଶୟ ପୁଷ୍ଟିହୀନ ଶିଶୁ ଅଛନ୍ତି, ଆଉ ଝାରସୁଗୁଡ଼ାରେ ଏହି ସଂଖ୍ୟା ହେଉଛି 4। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଶିଶୁମାନେ ଅପପୃଷ୍ଟିର ଶିକାର ହେବା ରାଜ୍ୟ ସରକାରଙ୍କ ଯୋଜନା କାର୍ଯ୍ୟାନ୍ୱୟନକୁ ନେଇ ବଡ଼ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ଝାରସୁଗୁଡ଼ାରୁ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।